ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ସମୟ ଯେତେ ପାଖେଇ ଆସୁଛି ସେତେ ଲୋକଙ୍କ ଭିତରେ ଭୟ ଦୃଢ଼ୀଭୂତ ଅଧିକ ହେଉଛି। ବର୍ତ୍ତମାନ ବାତ୍ୟାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ବାସୁଦେବପୁର ବ୍ଲକରେ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ଯେଉଁ ସମୁଦ୍ର ପାଖରେ ଯେଉଁ ଲୋକମାନେ ରହିଛନ୍ତି, ବର୍ତ୍ତମାନ ସିଧା ସ୍ଥାନାନ୍ତରଣ ହେଉଛନ୍ତି। ସେମାନେ ଯେଉଁ ନିକଟସ୍ଥ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ତାଙ୍କୁ ସତର୍କ ସୂଚନା କରାଯାଇଥିଲା, ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର, ସେମାନେ ଆସିକି ଆଶ୍ରୟ ନେବେ, ତ ଆମ ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖରୁ ସିଧାସଳଖ ଆମେ ମତାମତ ନେବା। ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ କେମିତି କ'ଣ ବାତ୍ୟାର ପ୍ରଭାବ ଦେଖାଗଲାଣି ଏଠି? ବାତ୍ୟାର ପ୍ରଭାବ ତ ଧୀରେ ଧୀରେ କାଲିଠୁ ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ଗତକାଲି ଆସିନଥିଲା, ଆଜି ସକାଳଠୁ ଲୋକ ଆସିବା ଆରମ୍ଭ କରିଛନ୍ତି। ଯେତେ ବାତ୍ୟାର ଗତି ବଢ଼ୁଛି ସେତେ ଧୀରେ ଧୀରେ ଲୋକ ଆଗେଇ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟକୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ କେତେ ଲୋକ ଆସିଲେଣି, ତାଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ସବୁ? ସକାଳଠୁ ଲୋକ ଆସିଥିଲେ ପ୍ରାୟ ପାଖାପାଖି 75, ପିଲା 40-45 ଏମିତି ମିଶାଇ 75-80 ଜଣ ପହଞ୍ଚିଥିଲେ। ତା ବି ମୁଁ 100 ଜଣଙ୍କର ମଧ୍ୟାହ୍ନ କରିଥିଲି, ସମସ୍ତେ ଖାଇଛନ୍ତି। ଏବେ ସୁଦ୍ଧା ବୋଧେ 25-50 ଜଣ ଆସିଗଲେଣି, ଆସୁଛନ୍ତି। ଏବେ ବୋଧେ ସନ୍ଧ୍ୟା ସୁଦ୍ଧା ଆଶ୍ରୟସ୍ଥଳୀ ପୁରା ଫୁଲ୍ ହେଇଯିବ। ନିୟୋଜିତ ସବୁଠାରୁ ପ୍ରଶଂସନୀୟ ନିୟୋଜିତ ହେଇଛନ୍ତି ଥାନା, ଯାହାକି ସେ ହ୍ୟାଣ୍ଡିକ୍ୟାପ୍ଟଠୁ ଆରମ୍ଭ କରି ଯେତେ ବୃଦ୍ଧଙ୍କୁ ଆଣିକି ଏଠାରେ ସେ ବହୁତ ପରିଶ୍ରମ କରି ଗାଡ଼ିରେ ଏବଂ ନିଜେ ହାତ ଲଗାଇ ଉଠାଇ ଆଣି ପହଞ୍ଚାଇ ଦେଉଛନ୍ତି ଆଶ୍ରୟସ୍ଥଳୀରେ। ତ ନିଶ୍ଚିତ ଭାବେ ଆମ ପାଖରେ କିଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ପାଖରୁ ମତାମତ ନେବେ। ଆଜ୍ଞା, ଏ ଯେଉଁ ବାତ୍ୟାର ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି, ଆଗରୁ ତ ଆପଣଙ୍କ ବହୁତ ବାତ୍ୟା ଦେଖିଥିବେ, ଏ ଯେଉଁ ବାତ୍ୟାର ବର୍ତ୍ତମାନ ଆସୁଛି, ବର୍ତ୍ତମାନ ବର୍ଷା ଆଉ ପବନର ବେଗ ବଢ଼ିବାରେ ଲାଗିଛି, କ'ଣ କହିବେ, କେଉଁଭଳି ଭାବେ ଦେଖୁଛନ୍ତି ତାକୁ? ଆଜ୍ଞା, ପୂର୍ବରୁ ତ ମୁଁ ତ ବହୁତ ବାତ୍ୟା ଦେଖିଛି, ବହୁତ ବାତ୍ୟା ଆମେ ପିଲାଟି ଦିନ ଦେଖି ଆସିଛୁ, କିନ୍ତୁ ଏ ବାତ୍ୟା ତା ତୁଳନାରେ ଅତ୍ୟନ୍ତ ଭୟଙ୍କର ଆମେ ଜାଣିପାରୁଛୁ। ଏ ତୁହାକୁ ତୁହା ଯେମିତି ପବନ ଆସୁଛି, ଗଛପତ୍ର ଏବେଠାରୁ ତ ପଡ଼ିପାରି ଗଲାଣି ରାସ୍ତାଘାଟରେ, ରାସ୍ତାରେ ଗଛପତ୍ର ପଡ଼ିଗଲାଣି। ମୁଁ ଆସିଲା ବେଳେ ଦେଖିଲି ବହୁତ ଗଛପତ୍ର ନଷ୍ଟ ହୋଇଛି, ରାସ୍ତା ବି ବନ୍ଦ ହୋଇଗଲାଣି ଧୀରେ ଧୀରେ। ଅନ୍ୟାନ୍ୟ ଆମେ ପୁନ୍ ଫନି ଅନେକ ବାତ୍ୟା ଦେଖିଥିଲେ ମଧ୍ୟ ଇଏ ବାତ୍ୟା ତା'ଠାରୁ ବହୁତ ଭୟଙ୍କର ରୂପରେ ଗତିକୁ ଆସୁଛି। ଏବେ ତ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, ଏବେଠାରୁ ଆମେ ଯେମିତି ହେଲୁଣି, ଆମର ରାସ୍ତାଘାଟରେ ଯିବା ଆସିବା ବି ନିରାପଦଜନକ ନୁହେଁ। ଗଛପତ୍ର କଣ୍ଟା ଗଛ ରାସ୍ତାରେ ପଡ଼ି ବହୁତ କିଛି ଅସୁବିଧାର ସମ୍ମୁଖୀନ ଏବେ ହେଉଛନ୍ତି। ସନ୍ଧ୍ୟାବେଳୁ କ'ଣ ହେବ ତା ତ ଭଗବାନ ଜାଣନ୍ତି, ତଥାପି ମୁଁ କହୁଛି ଏବେ ବି ଆମେ ଆଶ୍ରୟସ୍ଥଳୀ ଧରି ଯାଇଛୁ, କିଛି ଲୋକ ଆସି ଆଶ୍ରୟସ୍ଥଳୀ ପହଞ୍ଚି ଯାଇଛୁ, ନିରାପଦରେ ଆମେ ଏଠି ଅଛୁ ଆଶ୍ରୟସ୍ଥଳୀରେ। ଆପଣ ଦୀର୍ଘ ବର୍ଷରୁ ବି ବାତ୍ୟା ଦେଖୁଛନ୍ତି, ପୂର୍ବରୁ ବି ବାତ୍ୟା ଦେଖୁଛନ୍ତି, ଆପଣ କ'ଣ ଏବେ ବି ସେଇ କଚ୍ଚା ଘର ଭିତରେ ରହୁଛନ୍ତି? ନା, କିଛି କିଛି ପକ୍କା ଘର ହୋଇଗଲାଣି, କିଛି ଲୋକଙ୍କର ପକ୍କା ସମସ୍ତଙ୍କର ହୋଇନାହିଁ, ଯଦିଓ କିଛି ଲୋକଙ୍କର ପକ୍କା ଘର ହୋଇଗଲାଣି। ଏକତାଲା ଛୁଟିଆ ମୁଟିଆ ଘରଟେ କରିଛନ୍ତି, ତ ଇଏ ବାତ୍ୟାର ସମ୍ପୂର୍ଣ୍ଣ ଭୟର କାରଣ ହେଉଛି ଯେ ବହୁତ ପରିମାଣରେ ହୁଏତ ଜୁଆର ପାଣି ଉଠିପାରେ। କେତେଟା ବେଳୁ ଆସିଲେଣି ଏଠିକି? ଏଠିକି ଆସିଲେଣି ମୁଁ ସକାଳୁ 9 ପାଖରୁ। କ'ଣ କ'ଣ ବ୍ୟବସ୍ଥା ଏଠି କରାହେଇଛି ସବୁ ଆପଣମାନଙ୍କ ପାଇଁ? ଏଠି ସବୁ ବ୍ୟବସ୍ଥା ହୋଇଛି, ଦ୍ୱୀପରେ ଖାଦ୍ୟାନ୍ନ ବ୍ୟବସ୍ଥା ହୋଇଛି, ସାନିଟାଇଜ୍ କରାହେଉଛି, ଦୂରତା ମେଣ୍ଟେନ୍ କରି ରଖାଯାଉଛି, ଆମମାନଙ୍କ ପାଇଁ ସବୁ କିଛି କରାହେଉଛି, ବୁଝିଲେ। ତେଣୁ ଆଉ କିଛି ତ ନିଶ୍ଚିତ ଭାବେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି। କେତେବେଳେ ଆସିଲେଣି ଆପଣଙ୍କ ଘରୁ? ସକାଳୁ 9 ଆସିଲେଣି। କ'ଣ ବ୍ୟବସ୍ଥା ସବୁ ଏଠି କରାଯାଇଛି? ଖାଦ୍ୟ ବ୍ୟବସ୍ଥା କରାଯାଇଛି, ବି ସୁବିଧା ଆମକୁ ରଖିବା ପାଇଁ ସୁବିଧା କରାହେଇଛି, କେମିତି ରଖିବା ପାଇଁ ସୁବିଧା ବି ରହିଛୁ। ହେଲେ ଗରିବ ଲୋକ ଚଳଚପ୍ର ଘର ପାଇଁ ବାତ୍ୟା ଭୟରେ ଜୀବନ ବିକଳରେ ଏଠି ଆସି ଆମେ ରହିବାକୁ ଚାହୁଁଛୁ। ସୁବିଧା ହେଇଛି ଏଠି ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଆଗରୁ ତ ବାତ୍ୟା ଦେଖିଛନ୍ତି, ବର୍ତ୍ତମାନ ତ ଏବେ ପ୍ରଭାବ ପଡ଼ିଲାଣି, ଏବେ ତ ବେଶୀ ଭୟଙ୍କର ଭୟଭତ୍ୟା ଦେଖାଉଛୁ। କିନ୍ତୁ ଭାବିବେ କି ସେଇ ଜୀବନ ବିକଳରେ ଆସି ଏଠି ଭୟଭତ୍ୟରେ ସେ ରହିଛି, ସୁବିଧାକି ଦେଖାଉଛି। ନିଶ୍ଚିତ ଭାବେ ଯେମିତିକି କହୁଥିଲେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ। ଯେଉଁ ସମ୍ପାଦକ କହୁଥିଲେ ଯେଉଁଭଳି ଭାବେ ମଧ୍ୟାହ୍ନ ତାଙ୍କର ଖାଇବା ବ୍ୟବସ୍ଥା ସହିତ ଏଠି ସମ୍ପୂର୍ଣ୍ଣ ଭାବେ, ଯେହେତୁ କୋଭିଡ଼ କଟକଣା ରହିଛି ସେଥିପାଇଁ ସାନିଟାଇଜ୍ କରିବା ସହିତ ସମସ୍ତଙ୍କୁ ମାସ୍କ ପାଇଁ କୁହାଯାଉଛି, ସମସ୍ତଙ୍କୁ ମାସ୍କ ମଧ୍ୟ ଦିଆଯାଉଛି, କେମିତି ନିଜ ନିଜ ଭିତରେ ଡିଷ୍ଟାନ୍ସ ରଖିବେ ସେଥିପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ତ ଆମ ପାଖରେ ଯେଉଁ ଦାୟିତ୍ୱରେ ରହିଛନ୍ତି ଯେ ଆଜ୍ଞା, ଆପଣ କ'ଣ କହିବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ କେତେ ଜଣ ଆସିଲେଣି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି? ବାତ୍ୟା ଆଶ୍ରୟସ୍ଥଳୀ ପାଖାପାଖି 100 ଜଣ ଲୋକ ପରେ ଆସିଲେଣି, ଆଉ ଏଠି ସବୁ ପ୍ରକାର ସୁବିଧା ଯେଉଁ ଲୋକାଲ ଲୋକ ସେକ୍ରେଟେରୀ ମହାଶୟ ଅଛନ୍ତି ସେମାନେ ସବୁ ପ୍ରକାର ସାହାଯ୍ୟ କରି ଲୋକଙ୍କ ଖାଇବା ପିଇବା ରହିବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଆଉ ଲୋକଙ୍କୁ ଗାଡ଼ିରୁ ଆଣିବା ପାଇଁ ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି,
ତାଙ୍କଠୁ ବି ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରାହେଉଛି। ଆଉ ପୌରପାଳିକା ତରଫରୁ ମୁଁ ପୌରପାଳିକା ଗୋଟେ କର୍ମଚାରୀ, ପୌରପାଳିକା ତରଫରୁ ଏଠି ଲୋକଙ୍କୁ ଦେଖାରେଖା କରିବା ପାଇଁ ସବୁ ପ୍ରକାର ସୁବିଧା କରାହେଉଛି। ନିଶ୍ଚିତ ଭାବେ ମୋଟାମୋଟି ଭାବେ କହିବା ଲୋକ ଏଠିକି ଆସିବେ, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ଏଠିକି ଆଶ୍ରୟ ପାଇଁ ଆସିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ପ୍ରଥମତଃ ଏଠି ଭିତରକୁ ପ୍ରବେଶ କରିବାକୁ ହେଲେ ସାନିଟାଇଜ୍ ସହିତ ସେମାନେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ତାପରେ ଏଠି ଯେଉଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ କଥା ଆମେ କହିବା ଯେ ତଳିଆ ଅଞ୍ଚଳ ଯେଉଁ ଯେକୌଣସି ଲୋକ ବି ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ସେମାନଙ୍କୁ ଆମେ ମଧ୍ୟ ସୂଚନା ଦେଉଛୁ, ଆମେ ମଧ୍ୟ କହୁଛୁ ୟା ମାଧ୍ୟମରେ କି ରିସ୍କ କୌଣସି ରିସ୍କ ନେବା ନିଅନ୍ତୁ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ, ଆଉ ନିକଟସ୍ଥ ଯଦି ବାତ୍ୟା ଆଶ୍ରୟସ୍ଥଳୀ ଥିବ ସେଠାରେ ଆସି ନିରାପଦ ରୁହନ୍ତୁ। ସରକାରଙ୍କର ଯେଉଁ ପରାମର୍ଶ ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ମାନିକି ସବୁ କୋଭିଡ୍ କଟକଣା ଭିତରେ ସମସ୍ତେ ନିରାପଦ ରହିବେ, ଏହା ଆମର ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।